ସୋସାଇଟିରେ ବହୁ ମାତ୍ରାରେ ବିବାହ ବିଚ୍ଛେଦ ବଢ଼ି ଚାଲିଛି। ଏଥିରେ କୋଉଠି ନା କୋଉଠି ସମାଜରେ ପୁରୁଷର ଆଧିପତ୍ୟ, ସ୍ତ୍ରୀକୁ ନିଜ ଇଚ୍ଛାରେ ଚଲେଇବାର ଯେଉଁ ମାନସିକତା, ଇଏ ବାଧକ ତିଆରି ହେଉଛି ବୋଲି ସମାଜ ବିଜ୍ଞାନୀମାନଙ୍କର ମତ। କିନ୍ତୁ ମହାପ୍ରଭୁ ତାଙ୍କର ମାନବୀୟ ଲୀଳା ମାଧ୍ୟମରେ ଏ ଯେଉଁ ସମାଜରେ ଯେଉଁ ସମସ୍ୟା ତିଆରି ହେଇଛି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ଆପଣ ତାକୁ କେମିତି ବ୍ୟାଖ୍ୟା କରିବେ? ଦେଖନ୍ତୁ, ସାମାଜିକ ବନ୍ଧନରେ ଇଏ ଗୋଟେ ସ୍ୱାମୀ ଏବଂ ସ୍ତ୍ରୀ ଗୋଟେ ବୈବାହିକ ଜୀବନ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଆମେ ବିବାହ ବେଦିରେ ରହି ସଂକଳ୍ପ କରିଥାଉ ଏବଂ ଏଠି ବଡ଼ ସାନ ଭିତରେ ଭେଦଭାବ ନାହିଁ କିଛି। ରଥଯାତ୍ରାର ମହାଉତ୍ସବରେ ମହାପ୍ରଭୁଙ୍କ ମହାବାର୍ତ୍ତା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ